ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ଆମର ଗୋଟେ ନୂଆ ଜିନିଷ ଦେଖାଉଛୁ। ଆଉ ଏଇଟା ହେଉଛି ପାଚିଛି ପଣସ, ଆମ ଆଣ୍ଟିଙ୍କ ବାଡ଼ିରେ ପାଚିଥିଲା। ତ ଏଇଠି ଆମେ ତାକୁ ତାର କୁସା ବାହାର କରିବା ପାଇଁ ଚେଷ୍ଟା କରୁଛୁ। ସମାପ୍ତିର ମୋର ଏଇଠି ଅଛୁ, ଆଉ ସେ ଗୋଟେ ଟେଷ୍ଟ କରୁଛି। ଆଉ ଦେଖନ୍ତୁ କେମିତି ଲାଗୁଛି ତାକୁ ଜଣା। ତ କହିଲାରୁ ସେ ପୁରା ୟମି ବୋଲି କହୁଛି। ଆଉ ଦେଖନ୍ତୁ, ଆଉ ଏଇଠି ମୁଁ ମୋ ନିଜକୁ ଟିକେ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ପଣସକୁ ମୁଁ ଟ୍ରାଏ କରୁଛି। ଆଉ ସବୁତକ ବାହାରିଗଲାଣି। ଏଠି ବେଲାରେ ଥୋଉଛୁ। ମାଛି ବସୁଛନ୍ତି, ବସିବେ ନା, ତେଣୁ ତାକୁ ଖୋଲିକି ଘୋଡ଼େଇ ଦେବୁ। ଆଉ ଏଇଠି କେତେ ସୁନ୍ଦର, ଏଇଟାକୁ ଖଜା ପଣସ ବୋଲି କୁହନ୍ତି। ଆଉ ବହୁତ ସୁନ୍ଦର ହେଇଛି, ଆଉ ତା'ର ଟେଷ୍ଟ ବି ପୁରା ବହୁତ ସୁନ୍ଦର ଅଛି। ଆମେ କେତେ ଯତ୍ନରେ ତାକୁ ବାହାରିବା ପାଇଁ ପଡ଼ୁଛି। ସୁନ୍ଦର। ଆଉ ଆପଣଙ୍କ ଆଡ଼େ ପଣସ ପାଚିଛି କି ନାହିଁ, ଖାଇଲେ କି ନାହିଁ, ନିହାତି ଜଣେଇବେ ସାଙ୍ଗମାନେ। ଆଉ ମୁଁ ତ ଗାଁରେ ପାଚି ନଥିଲା ଆମର, ଆମର ସେ ରଥ ବେଳିକି ପାଚିବ। କିନ୍ତୁ ଏଇଠି ଯାହା ବି ହଉ ଆଣ୍ଟିଙ୍କ ଘରେ ପଣସ ପାଚିଛି ବୋଲି ଖାଇଲି। ଏଇଟା ମୋ ପାଇଁ ହିଁ ପର୍ସନାଲ୍ ରଖା ହେଇଥିଲା। ଏଇଠି ସିଏ କହୁଛି ଆଉ ଏଇଟା ଖଜା ପଣସ ବୋଲି। ତାପରେ ଏଇ ଗଛରୁ ତୋଳା ହେଇଥିଲା। ଦେଖ, କେତେ ଛୋଟ ଗଛଟା, କିନ୍ତୁ ଆମେ କେତେ କଞ୍ଚା ହେଇଥିଲା ବେଳେ, ଯେଉଁ କଷି ଟାଇମ୍ରେ ଆମେ ବି ଖାଇଛୁ ବହୁତ, ସମାପ୍ତିର ମୋର ରୋଷେଇ କରିକି। ଆଉ ଏବେ ପାଚିଲା ବେଳେ ବି ଖାଉଛୁ। ଆଉ ସାଙ୍ଗମାନଙ୍କୁ ବି ଫୋନ୍ କରିଦେଇଛି। ମୁଁ ତ ଯାହା ବି ଜିନିଷ ଯଦି ଆଣ୍ଟି ଦିଅନ୍ତି, ସାଙ୍ଗମାନଙ୍କୁ ହିଁ ଡାକିଦିଏ। ତ ଏଇଠି କଳ୍ପନା ଦିଦି ଘରିକା ଆସିଛନ୍ତି, ଏଇଠି ଖାଉଛନ୍ତି। ଆଉ ଏଇଠି ସଙ୍ଗୀତା ଉଠିକି ପଳେଇଲା, କାହିଁକିନା ମୁଁ ଭିଡ଼ିଓ କରୁଛି ବୋଲି ସିଏ ଅନକମ୍ଫର୍ଟେବଲ୍ ଭିଡ଼ିଓରେ ଆସିବା ପାଇଁ, ତ ସିଏ ଉଠିକି ପଳେଇଲା। ଆଉ କେହି କେହି ମନା କଲେ ନା ମୋତେ ଭଲ ଲାଗେନି, ତ ତାଙ୍କ ଆଡ଼େ ସେଥିପାଇଁ ଆଉ କ୍ୟାମେରା ମାନେ ନେଲି ନାହିଁ। ଆଉ ଏଇଠି ଆମର ପଣସର ସବୁ କୁସା ତକ କାଢ଼ିଲୁ। ଆଉ ଏପଟେ କଳ୍ପନା ଦିଦି ଖାଉଛନ୍ତି, ତାଙ୍କୁ ବି ମୁଁ ଦେଖାଉନି। ଆଉ ଇଆଡ଼େ ସମାପ୍ତି ତାର ରଖୁଛି ଗୋଟେ ଫୁଲ୍ ହେଇଗଲା ଜାଗାରେ। ଆଉ ଏଇଠି ଆଉ ବହୁତ ସୁନ୍ଦର ମିଠା ଥିଲା। ଆଉ ଏମିତି ତ ଆମର ପଣସ ଖିଆ ଚାଲିଛି। ଆପଣ ଖାଇଲେ କି ନାହିଁ କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହିଲି।